ଆମ ଗଞ୍ଜାମ ଜିଲ୍ଲାର ଏହି ପ୍ରସିଦ୍ଧ ଦଣ୍ଡଯାତ୍ରା ଏହା ଆରମ୍ଭ ହୋଇଥିଲା କିପରି? ଏହା ଆରମ୍ଭ ହୋଇଥିଲା ବ୍ରହ୍ମା, ଇନ୍ଦ୍ର ଓ କୁବେରଙ୍କ 13 ପୁତ୍ରଙ୍କ ଦ୍ୱାରା। ସେମାନେ କର୍ତ୍ତୃ ଋଷିଙ୍କ ଠାରୁ ଅଭିଶାପ ପାଇ ରୋଗାକ୍ରାନ୍ତ ହୋଇଥିଲେ। ଏହାପରେ ସେମାନେ ମହାଦେବ ଓ ମାତା ପାର୍ବତୀଙ୍କ ନିକଟରେ ଉପାସନା କରିଥିଲେ, ଯାହାଦ୍ୱାରା ସେମାନେ ରୋଗରୁ ସିନା ମୁକ୍ତି ହୋଇଗଲେ, କିନ୍ତୁ ଶ୍ରାପରୁ ନୁହେଁ। ତେଣୁ ମାତା ପାର୍ବତୀ 13 ଜଣ ଦେବତାଙ୍କ ପୁତ୍ରଙ୍କୁ କହିଲେ, ତୁମେ ମର୍ତ୍ତ୍ୟରେ ଋଷିପୁତ୍ର ରୂପେ ଜନ୍ମ ନିଅ। ଯେତେବେଳେ ସେମାନେ ମର୍ତ୍ତ୍ୟରେ ଋଷିପୁତ୍ର ଭାବରେ ଜନ୍ମ ହେଲେ, ସେମାନେ ବାଳକ ଅବସ୍ଥାରେ ହିଁ ଭଗବାନ ଶିବକୁ ଅପମାନ କରିଥିଲେ, ଯାହାଫଳରେ ମାତା ପାର୍ବତୀ କ୍ରୋଧରେ ଆସି ସେମାନଙ୍କୁ ପୁନର୍ବାର ନୀଚ ଜାତିରେ ଜନ୍ମ ହେବା ପାଇଁ ଅଭିଶାପ ଦେଇଥିଲେ, ଯାହାଫଳରେ ସେମାନେ ନିମ୍ନ ଜାତିରେ ଜନ୍ମ ହୋଇଥିଲେ ଏବଂ ମର୍ତ୍ତ୍ୟରେ ନିମ୍ନ ପରିବାରରେ ଜନ୍ମଗ୍ରହଣ କଲେ। ସେମାନେ ମର୍ତ୍ତ୍ୟରୁ ଉଦ୍ଧାର ହେବା ପାଇଁ ପୁନର୍ବାର ମହାଦେବଙ୍କୁ ଉପାସନା କରିଲା ପରେ ଭଗବାନ ଶିବ ଏହି ଦଣ୍ଡଯାତ୍ରା ଆରମ୍ଭ କରିବା ପାଇଁ 13 ପୁତ୍ରଙ୍କୁ କହିଥିଲେ, ଯାହାଫଳରେ ବ୍ରହ୍ମା, ଇନ୍ଦ୍ର ଓ କୁବେରଙ୍କ 13 ପୁତ୍ର ହିଁ 13 ଭୁକ୍ତା ଭାବରେ ମାଙ୍କର ସେବା କରିଲେ। ମାଙ୍କର ସେବାରେ ହିଁ ଧୂଳିଦଣ୍ଡ, ପାଣିଦଣ୍ଡ ଏବଂ ଅଗ୍ନିଦଣ୍ଡ ହେଉଛି। ଏହା ହେଉଛି ଆମ ଗଞ୍ଜାମର ଏକ ପ୍ରସିଦ୍ଧ ଲୋକନୃତ୍ୟ।